नमस्कार मु अर्पिता नाथ आपण मानको स्वागत करूची घराटिया जूस प्रेजेंट आशार लंठन को चीनी टिके कम लुण टिके बेसी जो आखिरे थिला सपन से आखि खोजे आज मरण मद मोर खाली निजर आउ सबु एठी पर मद तो पीबा केमिति छाड़ीबा मद पी पी माताल हेकी गला मोर जीवन जीवन दो छकीरे आशार लंठन आशार लंठन सपोर्टेड बाय सोमनु भाई बरा दुकान को सपोर्टेड बाय बाया भाई पान दुकान कार्यक्रम आरंभ करे पूर्व एठार उपस्थित थिबा अशिक्षित मूर्ख एवं अभद्र मानकर परिचय देबाक तो मु चाहू नै तथापि देबाक बाध्य स्क्रिप्ट रे लिखा है ना तेणु चलନ୍ତୁ ସେମାନଙ୍କର ପରିଚୟ ଦେବା। ପ୍ରଥମେ ମୋର ବାମ ପଟରେ ଯିଏ ବସିଛନ୍ତି ସିଏ ୱାର୍ଡ ମେମ୍ବର ହାରିଛନ୍ତି ସିଏ ଆଉ କେହି ନୁହନ୍ତି ଶ୍ରୀମତୀ କୁମୁଦିନୀ ଅପା। ଶ୍ରୀମତୀ ଏପଟରେ ବସିନାହାନ୍ତି ସେପଟରେ ବସିଛନ୍ତି। ଓ ସରି ଶ୍ରୀମତୀ କୁମୁଦିନୀ ଅପା ନମସ୍କାର। ତାକୁ ଆଉ ଯାଇ ବସିଛନ୍ତି ଆମ ଗାଁର ସବୁଠୁ ବଡ଼ ନାନ୍ଦୁରୀ ମହିଳା କନକ ମା। ଜାଣିଛୁ ଏଇ ଯୋଉ ଆମର ବେରାବୁ ତାକୁ ଝିଅ ନେଇ ପଳେଇଛି। ହଁ ସତରେ କିଏ ବା ସେ ଝିଅ? ଏଇ ଯୋଉ ସେଇ କନକ ମା। ମୋର ଡାହାଣ ପଟରେ ବସିଛନ୍ତି ଆଡବଡ ବଡ ସରି ମୁଁ ଓଡ଼ିଆରେ କହି ଦଉଛି ଓକିଲ ବାବୁ କୁତୁ କୁତିଆ ଛୋଟରାୟ ଯିଏ କି ଜୀବନରେ ଆଜି ଯାଏ ଗୋଟେ ବି କେସ୍ ଜିତି ନାହାନ୍ତି। ଶେଷରେ ଆପଣଙ୍କୁ ପରିଚିତ କରୁଛି ଆଜିର ରଙ୍ଗୀନ ଯୋଡ଼ି ଯିଏକି ଆମର କାର୍ଯ୍ୟକ୍ରମକୁ ରଙ୍ଗୀନ କରିବେ। ସେ ଆଉ କେହି ନୁହନ୍ତି ପକତି ମାଇକିନା ପିପିଲି ପଶି ଏବଂ ତାଙ୍କର ସ୍ୱାମୀ ଘୋଡ଼ା ମଧୁଆ ପଣ୍ଡୁଆ ପଶି। ଚାଲନ୍ତୁ ଡେରି ନ କରି ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। କନକମା କଣ ହେଇଛି କୁହନ୍ତୁ। କଥା କଣ ହେଇଛି କି ସେ ରୁହ ବା ସେ ବୁଢୀ କଣ କହିବ ବା ମୁଁ କହୁଛି ଶୁଣ ସବୁଦିନ ତ ସେ ରାକୁଣି ଖିଆ ମଦ ପିକି ଆସିବ ଦିନେ କଣ ହେଇଛି ଜାଣିଛ? ପଜାତେ ମାଇକିନା ଚାଲୋ ରାକୁଣି ଖିଆ ଫେର ଆଜି ମଦ ପିକି ଆସିଛୁ କଣ କହିଲୁ? ନାରୀକୁ ମାଡ଼ ଇଏ ତ ଦଣ୍ଡନୀୟ ଅପରାଧ। ୟାକୁ ଜେଲ ହବା ଦରକାର। ଜେଲରେ ରହିଲେ ତ ଭଲ ଭାତ ଡାଲି ଖାଇବି ଶୋଇବି ହେଲେ ମିଛେଇକି ରଖିବି ନା। ମିଛେଇ କଣ ପାଇଁ? ଅଧା କଥା ତ କହିଲା ଆଉ ଅଧା କଥା ମୁଁ କହୁଛି ଶୁଣ। କଣ କହିଲୁ? ପୁରୁଷ ଉପରେ ନିର୍ଯାତନା 543 ଧାରା ଅନୁସାରେ ଏଭଳିଆ ମାଇକିନା ଉଙ୍କୁଣି ଔଷଧ ଧରି ମାରିଦେବା। ସିଏ ଯୋଉ ମଦ ପିଇକି ସଦାସତି କରୁଛି ଏହା ମଧ୍ୟ ଏକ ଦଣ୍ଡନୀୟ ଅପରାଧ। ଏଭଳି ଘଇତାକୁ ପଖାଳ ଭାତରେ ଫିନାଇଲ ଗୋଳି ମାରିଦେବା ଉଚିତ। ଆଉ ଝଗଡ଼ା କରି କିଛି ଲାଭ ନାହିଁ। ଚାଲନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଆଗକୁ ନେବା। ଆଚ୍ଛା ପିପିଲି ପଶି ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି? 20 ବର୍ଷ ହେଲା ଆଉ। ଆଚ୍ଛା ପଣ୍ଡୁଆ ବାବୁ ଅସୁବିଧା କଣ ହେଲା? 20 ବର୍ଷ ହେଲା ବାହାଘର 15 ବର୍ଷ ଠିକରେ ଚଳାଚଳି ଥିଲା। 4-5 ବର୍ଷ ଭିତରେ ଟିକେ ଝଗଡ଼ାଟା ବେଶୀ ବଢ଼ିଗଲା ଆଉ। ତାପରେ ମୁଁ ବି ଟିକେ ତେଣୁ ସାଙ୍ଗମାନଙ୍କ ସହିତ ମିଶିକି କାମ ସାରିକି ଟିକେ ଅଧିକ ମଦ ପିଇକି ଆସିକି ଘରେ ବି ଟିକେ ପଇସା ପତ୍ର କମ୍ ଦେଲି ସେଥିପାଇଁ ଟିକେ ଝଗଡ଼ାଟା ବଢ଼ିଗଲା। ତାପରେ ମୋର ବି ଗୋଟେ 18 ବର୍ଷ ଲଭ୍ ଅଛି। ଲଭ୍ ବି କଲ? ମୁଁ ମଦ ପିଇକି ଆସିବି ବୋଲି ବାଡ଼ି ଖାଇ ମୋତେ ତ ସବୁବେଳେ ମାରଧର କରିବ ସୋଦାସୋଦି କରିବ ସେଥିପାଇଁ ମୁଁ ବି ଗୋଟେ 18 ବର୍ଷ ଲଭ୍ ରଖିଛି ଆଉ। ଯେହେତୁ ତା ବାପ ଘରକୁ ପଳେଇଛି 2 ବର୍ଷ ହେଲା ଯାଇକି ସେଠି ଅଛି। ଆଚ୍ଛା ପିପିଲି ପଶି ମ୍ୟାଡ଼ାମ ଆପଣ 2 ବର୍ଷ ହେଲା ବାପା ଘରେ କ'ଣ ପାଇଁ ରହିଥିଲେ? ମଲା ମାଇପି ଲୋକ ଏକୁଟିଆ କେମିତି ଚଳିବ? ଇଏ ତ ସବୁଦିନ ଆସିକି ମାରଧର କଲା ସୌଦାପତ୍ର ଟିକେ ଦେଲାନି ସେଥିପାଇଁ ପଳେଇଲା ଆଉ। ସେ କଥା ଗଲା କଣ ହେଇଛି ନା ୟାଙ୍କର କହିଥିଲେ ବାହାଘର ବେଳେ ଗୋଟେ ଗାଡ଼ି ଦେବେ ବୋଲି ହେଲା। ଗରିବ ଲୋକ ଗାଡ଼ି ବା କୋଉଠୁ ଆଣିକି ଦେବେ? ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ଦେଲେ। ସେଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର କାଳେ ଇଞ୍ଜିନରୁ ଇଞ୍ଜିନଟା ଗଙ୍ଗ ହଉଥିଲା। ସେଇ ଦୋଷରେ ଏ ବାଡ଼ିଖିଆକୁ ସବୁବେଳେ ମାରୁଛି ପିଟୁଛି। ସେଥିପାଇଁ ଆଉ ସେ ଜୀବନରେ ଆଉ କ'ଣ କରିବ ନିଜେ କହୁନାହାନ୍ତି ମ୍ୟାଡ଼ାମ? ମୋତେ ତ କହିଥିଲେ ଗୋଟେ ନୂଆ ଗାଡ଼ି ଦେବେ ବୋଲି ମୋତେ କାହିଁ ଗୋଟେ ପୁରୁଣା ଗାଡ଼ି ଦେବେ? ତା ଇଞ୍ଜିନ ଗଙ୍ଗ ହଉଛି। ମଲା ତମେ କୋଉ ଫାଷ୍ଟ ହ୍ୟାଣ୍ଡ କି? ତମେ ବା ସେ ଝିଅ ପାଖରେ ସେକେଣ୍ଡ ହ୍ୟାଣ୍ଡ। କାହିଁ ମୋ ଇଞ୍ଜିନ ତ ଗଙ୍ଗ ହଉଛି। ଯୌତୁକ ମାଗିବା ତ ଏକ ଦଣ୍ଡନୀୟ ଅପରାଧ। ଡାଉରୀ କେସରେ ତମେ ଜେଲକୁ ବି ଯାଇପାର। ଏ ଝାଡ଼କିଆକୁ ତ ଫାଶୀ ହେବା ଦରକାର।
फाशी देले दियो मरी जिमी हेले मु पिपिली की और रखिमी नहीं ପଣ୍ଡୁଆ ବାବୁ ତମ କଥାବାର୍ତ୍ତା ଜଣା ପଡୁଛି ତମେ ଗୋଟେ ହରାମଜାଦା ଲୋକଟିଏ। ବାଡ଼ି କିଏ ଜାଣିଛୁ ତୁ ଯୋଉ 18 ବର୍ଷ ଝିଅ ପଛରେ ପଡିନୁ ସିଏ କହନି ତୋ ପଇସା ପଛରେ ପଡିଛି। ଦେଖିବ ଆଉ 5 ବର୍ଷ ଯାଉ ସିଏ ତା ବୟସ ପିଲାମାନଙ୍କ ସହିତ କୁଚମ କୁଚମ। ବୁଝିପାରୁଛନ୍ତି ପଣ୍ଡୁ ବାବୁ ଆପଣ କେତେ ହଇରାଣ ହେବେ। ଆଉ 5 ବର୍ଷ ଗଲା ପରେ ଆପଣ ପାଖରେ ଥିବ ନା ସେ 18 ବର୍ଷ ଝିଅର ପ୍ରେମ ନା ଥିବ ଆପଣ ସ୍ତ୍ରୀ ପିଲା ଛୁଆ କେହି ନଥିବେ ଆପଣ ପାଖରେ। କୁଞ୍ଚମ କୁଞ୍ଚମ କଲେ ବି ମୁଁ ତାକୁ ଛାଡ଼ିବି ନାହିଁ କି ପିପିଲି ସହିତ ରହିବି ନାହିଁ ତା ସହିତ ରହିବି ଛୁଆ କରିବି। କ'ଣ ପାଇଁ ରଖିବୁନୁ ଯେ ଯେତେବେଳେ ଭଲ ଦେଖାଉଥିଲି ସେତେବେଳେ ରଖିଦେଉଥିଲୁ ଏଇନାକେ କ'ଣ ପାଇଁ ରଖିବୁନୁ ଯେ ମତେ କାହିଁକି ଭଲ ପାଇକି ବାହା ହଉଥିଲୁ ତତେ ବାହା ହେଇକି ଦେଖନ୍ତୁ ଆଜ୍ଞା କି ଅଶ୍ଳୀଳ ଭାଷା କ'ଣ ଯେ ଯୋଉଭଳିଆ ତୁ କଥା କହୁଛୁ ମୁଁ ତତେ ରଖିବି ନାହିଁ। କ'ଣ ପାଇଁ ରଖିବୁନୁ ଯେ ବାଡ଼ି ପୋଡ଼ା କ'ଣ ପାଇଁ ରଖିବୁନୁ କ'ଣ ପାଇଁ ରଖିବୁନୁ ରାକୁଡ଼ି ବୁଝିଲ କୁତୁକୁତି ଆଗକୁ ମୁଁ ତ ଭାବୁଥିଲି ମର୍ଦ୍ଦର ସବୁ ଦେଶ ଏ ମାଇକିନା ପରମ କୋଳ ଏଇଟା। ମୁଁ ତ ସେଇ କଥା ଫାଷ୍ଟରୁ ହିଁ ଭାବୁଥିଲି ହଜବେଣ୍ଡ ଇଜ୍ ଗୁଡ୍ ମାଇକିନା ଇଜ୍ ଭେରି ଭେରି ଉଗ୍ରଚଣ୍ଡୀ। A few moments later. ବିରତି ପରେ ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଖରାଟିଆ ଜୁସ୍ ପ୍ରେଜେଣ୍ଟ ଆଶାର ଲଣ୍ଠନକୁ। ଚିନି ଟିକେ କମ୍ ଲୁଣ ଟିକେ ବେଶୀ। ଆଶାର ଲଣ୍ଠନ ଆଶାର ଲଣ୍ଠନ। ଆଚ୍ଛା ପଣ୍ଡୁଆ ପଶି ଆପଣ କେତେ ବର୍ଷ ହେଲା ମଦ ପିଲେଣି? 5 ବର୍ଷ ହେଲା ସବୁଦିନ ପିଉଛି ଆଉ। ସବୁଦିନ ପିଉଛନ୍ତି? ଆଜ୍ଞା ବାଃ 5 ବର୍ଷ ହେଲା ସବୁଦିନ ମଦ ପିଉଛନ୍ତି ଆପଣ ତ ପୁରସ୍କାର ମିଳିବା କଥା। ପୁରସ୍କାରଟା କୋଉଠି ମିଳୁଛି ଜାଣି ନାହିଁ ଜାଣିଥିଲେ ଆଣିଥାନ୍ତି। ବାଃ ମଦୁଆର ବି ଏତେ କନଫିଡେନ୍ସ ତାଳି ମାରିଦବା। ମୋ ହିସାବରେ ଭଲ କଲି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୁଁ ବି ତାଳି ମାରିଦେଉଛି ଆଉ। ଏଙ୍କ କଥା ପାଇଁ ଦିନରୁ ରାତି ହେଇଗଲାଣି ତ କ'ଣ ବୁଝାବୁଝି କରି ତମ ସାହିରେ ଜଲ୍ଦି ସାର ରାତି ହେଇଗଲାଣି। ଆଚ୍ଛା କନକମା ଆଉ କୁମୁଦିନ ବାପା ଆପଣ ମାନେ ପିପିଲି ବସିକି ଏଇଠିକି ଆଣି ବସେଇ ଦିଅନ୍ତୁ ଆଉ କୁତୁକୁତିଆ ସାର୍ ଆପଣ ସେଠିକି ଯାଆନ୍ତୁ। ତୁଇ ତ ବାଡ଼ି କାହିଁ ମୋତେ ସବୁବେଳେ ବାଡ଼େଇଲୁ ବାଧ୍ୟ ହୋଇ ମୁଁ ଗୋଟେ 18 ବର୍ଷର ଲଭ୍ ରଖିଲି ଏବେ କାହିଁ ପାଖକୁ ଆଇଲୁ। ନା ଲୋ ଧନକୁ ମୁଁ ଆଉ ବାଡ଼େଇବିନି ଆମେ ପିଲା ଛୁଆ ସଂସାର ନେଇକି ଖୁସିରେ ରହିବା। ତୋର କ'ଣ ମୋ ସହିତ ଛୁଆ କରିବାକୁ ଇଚ୍ଛା ହଉନି? ଗଲା ଯିବିଟା ନା ବସିଛନ୍ତି ବା। ତ ଦର୍ଶକ ବନ୍ଧୁ ଦୁଇଟି ମନର ମିଳନ ହେଇଯାଇଛି ଆଉ ଚାଲନ୍ତୁ 2 ଜଣଙ୍କର ବିବାହ କରିକି କାର୍ଯ୍ୟକ୍ରମ ଶେଷ କରିବା। କନ୍ୟା କନକ ସମ୍ପନ୍ନା